अंकिता सो आज गोटे बहुत ही सुंदर दुखभरा गीत म्यूजिकल स्टूडियो रे रेकॉर्ड होती जार म्यूजिक देखते बाबू सर एंड अरेंज कर आशीष सर एंड मोर को सिंगर अच्छा सागर भाई ମମିତାଙ୍କ ଗୀତକୁ ନେଇ ଗୋଟେ ବହୁତ ସୁନ୍ଦର ଭାବନା ଆସିଲା ଯେ ମମିତାଙ୍କ ଆତ୍ମାକୁ ଗୋଟେ ନ୍ୟାୟ ଦେବା ପାଇଁ ଯେ ଏଠି କାହା ପ୍ରତି ଗୋଟେ ପ୍ରତିବାଦ କରିବା ସେମିତି ନୁହଁ ଯେ ତା ଆତ୍ମାକୁ ନ୍ୟାୟ ଦେବା ପାଇଁ ଗୀତଟିଏ ସୁନ୍ଦର ଗୀତଟିଏ ଯେ ହେ ସରକାର ତାକୁ ନ୍ୟାୟ ଦରକାର ଯେ ନ୍ୟାୟ ପ୍ରକୃତରେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ କାରଣ ଏମିତି ବହୁତ ଦୋଷୀ ଆସୁଛନ୍ତି କିନ୍ତୁ ନ୍ୟାୟ ମିଳିପାରୁନାହିଁ ଯେଉଁମାନଙ୍କର ଜୀବନ ଚାଲିଯାଉଛି ତେଣୁ ଗୀତଟିକୁ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି ଯେ ଅଙ୍କିତା ଆର୍ ଅଙ୍କିତା ପ୍ଲସ୍ ତା ସହିତ ଅଛନ୍ତି ସୁଶାନ୍ତ ତାଦର ଗୀତ ଗାଇଛନ୍ତି ଆଉ ଆଶିଷ ଭାଇଙ୍କ ଷ୍ଟୁଡ଼ିଓରେ ଗୀତଟି ରେକର୍ଡ଼ିଂ ହୋଇଛି ମ୍ୟୁଜିକାଲ ଷ୍ଟୁଡ଼ିଓରେ କିନ୍ତୁ ଏଠି ଆମର କୌଣସି ବିଜନେସ୍ ମାଧ୍ୟମରେ ଏଇ ଗୀତଟିକୁ ଆମେ ଚାହୁଁନାହୁଁ ଏଇଟା ସବୁ ଚ୍ୟାନେଲ୍ମାନଙ୍କୁ ଏଇଥିପାଇଁ ଯାଉଛି କାରଣ ଏଇ ଗୀତଟି ମାଧ୍ୟମରେ ମଧ୍ୟ ଆମେ କିଛି ଲୋକମାନଙ୍କୁ ସଚେତନ କରିଦେବାକୁ ଚାହୁଁଛୁ ଏମିତିକା ନିରୀହ ଝିଅମାନଙ୍କ ପ୍ରତି ଅତ୍ୟାଚାର କରନ୍ତୁନି ତାଙ୍କର ନିଜ ଜୀବନ ସହିତ ଖେଳନ୍ତୁନି କିନ୍ତୁ ଏମିତି ମମିତା ଭଳି ବହୁ ଜୀବନ ମଧ୍ୟ ଯାଇଛି ତେଣୁ ତାଙ୍କୁ ନ୍ୟାୟ ମିଳୁ ପ୍ରକୃତରେ ନ୍ୟାୟ ମିଳୁ ଆଉ ତା ସହିତ ମଧ୍ୟ ଗୀତଟିକୁ ଖୁବ୍ ସୁନ୍ଦର ଭାବରେ ଯେଉଁମାନଙ୍କର ସବୁ ରହିଛି ହାତ ଆଶୁତୋଷ ହଉ ଏସ୍ କେ ଅଜୁ ହଉ ସମସ୍ତଙ୍କର ରହିଛି ତେଣୁ ନିହାତି ଭାବରେ କହିବି ଆଗକୁ ମଧ୍ୟ ଆମେ ବହୁତ ଭଲ ଭଲ ଏମିତିକା ସଚେତନମୂଳକ ଗୀତ ମଧ୍ୟ ଆମେ ଦେବୁ ତେଣୁ ଯାହାକି ରହିଥିଲା କିଛି ଲୋକଙ୍କର ରହିଛି ଯେ ଏଇଟା ସରକାରଙ୍କ ପ୍ରତି ଆମେ ରହୁଛୁ ତେଣୁ ଏଠି ସରକାରଙ୍କର ନିହାତି ମଧ୍ୟ ହାତ ଅଛି କାରଣ ସରକାର ଚାହିଁଲେ ମଧ୍ୟ ଆମେ ପ୍ରତ୍ୟେକ ସମୟରେ ସରକାରଙ୍କୁ ଦୋଷାରୋପ କରନ୍ତି କାରଣ ସରକାର ଚାହିଁଲେ ତାକୁ ନ୍ୟାୟ ମିଳିପାରିବ କାରଣ ଆମେ ମଣିଷ ତ କେବଳ ଆମେ ଗୀତ ମାଧ୍ୟମରେ ଗୋଟେ ଆମେ କରିଦେଉଛୁ କାରଣ ସଚେତନ କରିବା ପାଇଁ କିନ୍ତୁ ନ୍ୟାୟ ଦେବା ଲୋକ ହେଲେ ସରକାର ଚାହିଁଲେ ନିଶ୍ଚିତ ଭାବରେ ନ୍ୟାୟ ଦେଇପାରିବେ ତେଣୁ ଆମେ ସରକାରଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରିବୁ ମମିତାକୁ ନ୍ୟାୟ ମିଳୁ ନ୍ୟାୟ ମିଳିଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଖୁସି ହୋଇପାରିବୁ ତାଙ୍କୁ ଗୋଟେ ନ୍ୟାୟ ଦେବା ପାଇଁ ତାଙ୍କର ଗୋଟେ ଆମର ଗୋଟେ ନିଆରା ମାନେ ନିଆରା ଢଙ୍ଗର ଗୋଟେ ପ୍ରୟାସ ଚାଲିଛି ଯେଉଁଟାକି ବାବୁ ସାର୍ ଗୋଟେ ଗୀତ ଲେଖିଛନ୍ତି ଆଉ ଆଶିଷ ସାର୍ ତାକୁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଦେଇଛନ୍ତି ତ ତାଙ୍କର ଲେଖିବାର କାରଣ ହେଉଛି କି ତାଙ୍କ ଗୀତ ଦ୍ୱାରା ସାରା ଓଡ଼ିଶାବାସୀ ଜାଣନ୍ତୁ ତାଙ୍କ ଗୀତ ସାରା ଓଡ଼ିଶାବାସୀଙ୍କ କାନରେ ବାଜୁ ସେ ଚାହୁଁଛନ୍ତି କି ସେ ଗୀତ ଦ୍ୱାରା ମମିତାଙ୍କୁ ଗୋଟେ ନ୍ୟାୟ ମିଳୁ ଏବେ ତ ପ୍ରୟାସ ଜାରି ରହିଛି ମୁଁ ଚାହୁଁଛି ମୋର ଏଇଟା ମୋ ଜୀବନର ଫାର୍ଷ୍ଟ ସଙ୍ଗ୍ ପ୍ରଥମ ସଙ୍ଗ୍ ଗାଉଛି ମୋତେ ଇନଭାଇଟ୍ କରିଛନ୍ତି ସେମାନେ ଆଉ ମୁଁ ବହୁତ ଖୁସି ଅଛି ପ୍ରଥମ ଗୀତ ଗାଇକି ମମିତାଙ୍କ ପାଇଁ ଗାଇକି ମୁଁ ବହୁତ ଖୁସି ମାନେ ମନେ କରୁଛି ନିଜକୁ ମୁଁ ଚାହୁଁଛି ଏ ଗୀତ ସମସ୍ତଙ୍କୁ ଭଲ ଲାଗିବ ମୁଁ ଚାହୁଁଛି ସମସ୍ତଙ୍କ ଓଡ଼ିଶାବାସୀଙ୍କ ସମସ୍ତଙ୍କ କାନରେ ଗୀତର ବାଜୁ ମୁଁ ବହୁତ ଖୁସି ହେବି ଆଉ ମମିତାଙ୍କୁ ନ୍ୟାୟ ମିଳୁ ମୁଁ ଏତିକି ଚାହୁଁଛି ଧନ୍ୟବାଦ ନମସ୍କାର ଜୟ ଜଗନ୍ନାଥ